ସର୍ଗସ ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମଧୁରୀ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଧାନ ଉଠା ପରେ ଯାହା କଥା ଇଏ ହେଉଛି କଥା ଏଥିପାଇଁ ଆମେ କହୁଛେ କାହିଁକି ନା ଚାଷୀଙ୍କର ସମସ୍ୟା ଥମିବାରେ ନା ଧରୁନି ଚାଷୀଙ୍କର ସମସ୍ୟା ଚାଷୀଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଲାଗି ରହିଥିଲା ସେ ସମସ୍ୟା ବର୍ତ୍ତମାନ ସମୟରେ ସୁଧୁରିବାର ନା ଧରୁନି ବର୍ତ୍ତମାନ ଆମେ କହିପାରିବା କି ଯେ ବର୍ତ୍ତମାନ ସେ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି କାହିଁକି ନା ଏଠାରେ ରାଜ୍ୟ ସରକାରଙ୍କୁ ବିଜେପି ପକ୍ଷରୁ ଯେଉଁ 72 ଘଣ୍ଟାର ମହଲତ ଦିଆଯାଇଥିଲା ଏବଂ ସେ ସମୟ ସରିବାକୁ ଯାଉଛି ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ସେ କଣ୍ଟ ପୂରିବ କିନ୍ତୁ ଚାଷୀଙ୍କର କଷ୍ଟ ଏଠାରେ ଗଲା ନାହିଁ ଚାଷୀଙ୍କର ଦୁଃଖ ଗଲା ନାହିଁ ଚାଷୀଙ୍କର ସମସ୍ୟା ମଧ୍ୟ ସୁଧୁରି ପାରିଲା ନାହିଁ ଯେଉଁ ସମସ୍ୟା ସାମ୍ନାକୁ ଆସିଥିଲା ସେହି ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଛି ସେ ଧାନ କିଣା କଥା କୁହାଯାଉ ଧାନ କିଣା ବିକା ଏବଂ ଟୋକନ ବ୍ୟବସ୍ଥା କଥା କୁହାଯାଉ ଏବଂ ତା ପରବର୍ତ୍ତୀ ସମୟରେ ଯାହାଙ୍କ ପାଖରେ ଟୋକନ ଅଛି ଟୋକନ ଅବ୍ୟବସ୍ଥା କାରଣ ଟୋକନ କିଭଳି ଲାପ୍ସ ହେଉଛି ସେ କଥା ମଧ୍ୟ ସାମ୍ନାକୁ ଆସୁଛି ବାରମ୍ବାର ଏଭଳି ଅଭିଯୋଗ ଆସୁଛି ପ୍ରତିଟି ସ୍ଥାନରୁ ଜିଲ୍ଲାର ପ୍ରତିଟି ସ୍ଥାନରୁ ଏଭଳି ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି କିନ୍ତୁ ଏ ସମସ୍ୟା ଥମିବାରେ ନା ଧରୁନି ସିଧାସଳଖ ଯିବା ସମ୍ବଲପୁର ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ମଳୟ ବର୍ତ୍ତମାନ ସମୟରେ ଆଉ କିଛି ସମୟରେ ବାକି ରହିଛି ଆଉ କିଛି ସମୟ ପରେ ଏ କଣ୍ଟ ସରିବ ଯେଉଁ ରାଜ୍ୟ ସରକାରକୁ ଦିଆଯାଇଥିଲା ବିଜେପି ପକ୍ଷରୁ 72 ଘଣ୍ଟାର ମହଲତ ଏ ସମୟ ସରିବାକୁ ଆଉ କିଛି ସମୟ ବାକି କିନ୍ତୁ ଚାଷୀଙ୍କର ତ ଦୁଃଖ ଗଲାନି ନିଶ୍ଚିତ ପକ୍ଷେ ମାଧୁରୀ ଦେଖନ୍ତୁ ଯେଉଁ ଆନ୍ଦୋଳନ ଗତ 21 ତାରିଖ ହୋଇଥିଲା ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶା ବିଜେପି ପକ୍ଷରୁ ସମ୍ବଲପୁର ଯେଉଁଭଳି ଭାବେ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରଥମେ ସଭା ସାଧାରଣ ସଭା କରିଥିଲା ତା ପରବର୍ତ୍ତୀ ସମୟରେ ବଡ଼ ରାଲି କରାଯାଇଥିଲା ଶେଷରେ ବଡ଼ ଧରଣର ଆନ୍ଦୋଳନ ଯାହାକି ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲା ଯେଉଁଥିରେ କି ଆପଣ ଜାଣିଥିବେ ପାଖାପାଖି 40,000 ଉର୍ଦ୍ଧ୍ୱ ଚାଷୀ ବିଜେପି ନେତା ପଶ୍ଚିମ ଓଡ଼ିଶାର ଅନେକ ସାଂସଦ ଅନେକ ବିଧାୟକ ସାମିଲ ହୋଇଥିଲେ ତଥାପି କୌଣସି ପ୍ରକାର ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିଲାନି ଆପଣ ଜାଣିଥିବେ ଯେଉଁ ସମୟରେ ଆନ୍ଦୋଳନ ହେଲା ସେହି ସମୟରେ ସମସ୍ତ ବିଜେପି କର୍ମୀ ବିଜେପି ବିଧାୟକ ବିଜେପି ସାଂସଦମାନଙ୍କୁ ପୋଲିସ ଉଠାଇ ନେଇଥିଲା ପାଖାପାଖି ଥାନା ଭିତରେ 24 ଘଣ୍ଟା ରଖିସାରିଲା ପରେ RDC ସହ ଆଲୋଚନା ହୋଇଥିଲା ଯେଉଁଥିରେ କି RDC ଆଲୋଚନା କରିଥିଲେ ଓ କହିଥିଲେ 72 ଘଣ୍ଟା ସମୟ ମାଗିଥିଲେ ସରକାର ସହିତ ଆଲୋଚନା କରିବେ ଚାଷୀଙ୍କ ସମସ୍ୟା କୌଣସି ପ୍ରକାର ସୁଧାର ଆଣିବେ ତଥାପି ଆପଣ ଜାଣିଥିବେ ଯେହେତୁ କି ଇଏ ଘଟଣା ଇଏ ପ୍ରତିଶ୍ରୁତି ଗତ 22 ତାରିଖ ଦେଇଥିଲେ ତ ଆଜି ହେଇଛି 24 ତାରିଖ ଆଜି ଯେହେତୁ 25 ତାରିଖ ପାଖାପାଖି 72 ଘଣ୍ଟା ଆଉ କିଛି ସମୟ ପରେ ଏଇ ଯେଉଁ 72 ଘଣ୍ଟା ସମୟସୀମା ରହିଛି ସରିଯିବ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ଆସିନି RDC ପକ୍ଷରୁ ଯେ ଇଏ ଚାଷୀଙ୍କ ସମସ୍ୟା ନେଇ କୌଣସି ପ୍ରକାର ସମାଧାନର ବାଟ ବାହାରିଛି ବୋଲିକି କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ ବିଜେପି ନେତାମାନେ ଯେଉଁ ବିଜେପି ବିଧାୟକମାନେ ଯେଉଁ ଆଲୋଚନା କରିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଆଉ କମ୍ ସମୟ ମଧ୍ୟରେ ଯଦି ଖବର ନ ଆସେ ପୁଣି ଏହାକୁ ନେଇକି ସମସ୍ତ ବିଧାୟକ ଏକଜୁଟ ହେବେ ସମସ୍ତ ସାଂସଦ ଏକଜୁଟ ହେବେ ଯେଉଁ ପଶ୍ଚିମ ଓଡ଼ିଶାର ପୁଣି ଗୋଟେ ବୈଠକ ହେବ ଯେଉଁ ବୈଠକରେ ପୁଣି ନିଷ୍ପତ୍ତି ନିଆଯିବ କିଭଳି ଧରଣର ପୁଣି ବଡ଼ ଆନ୍ଦୋଳନ ହେବ ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି କିନ୍ତୁ ଦେଖିବା ଯେହେତୁ କି ବର୍ତ୍ତମାନ ସମୟରେ ଗୋଟେରୁ ଅଧିକ ସମୟ ହେଲାଣି ତ ଆଉ କିଛି ସମୟ ରହିଛି ଯେଉଁ 72 ଘଣ୍ଟା ପୂରିବା କଥା ଆଉ କିଛି ସମୟ ପରେ 72 ଘଣ୍ଟା ପୂରିଯିବ ତଥାପି କୌଣସି ପ୍ରକାର ସରକାର ପକ୍ଷରୁ ଚାଷୀଙ୍କ ଯେଉଁ ସମସ୍ୟା ରହିଛି ଯେଉଁ ଚାଷୀଙ୍କ ଯେଉଁ ଟାର୍ଗେଟ୍ ସମସ୍ୟା ଚାଷୀଙ୍କ ଯେଉଁ ଧାନ ଉଠିପାରୁନି ଇଏ ସମସ୍ୟା ରହିଛି ଇଏ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ BJP ଘେରିଥିଲା ତ ଇଏ ସମସ୍ୟା ବର୍ତ୍ତମାନ ସମୟରେ ସମାଧାନ ହୋଇପାରିନି କିନ୍ତୁ ଅନ୍ୟ କଥା ଆପଣ ଦେଖିବେ ଯେ ଗତ ଶନିବାରଠୁ ସମ୍ବଲପୁର ଜିଲ୍ଲାର ସମସ୍ତ ମଣ୍ଡିମାନଙ୍କ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି କିନ୍ତୁ ଅନ୍ୟ କଥା ଦେଖିବା ଆପଣ କୁଚିଣ୍ଡା କଥା କୁହନ୍ତୁ ରେଡ଼ାଖଲ କଥା କୁହନ୍ତୁ ବରଗଡ଼ରେ ନୂଆପଡ଼ାରେ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଧାନ ମଣ୍ଡିମାନଙ୍କରେ ପଡ଼ିରହିଛି ଆଜି ପର୍ଯ୍ୟନ୍ତ ଏ ଯେଉଁ 72 ଘଣ୍ଟା ସମୟ ଦେଇଥିଲା ଇଏ ସମୟ ଭିତରେ ମଧ୍ୟ ଗୋଟିଏ ବସ୍ତା ମଧ୍ୟ ଧାନ ଉଠିପାରିଲାନି ମଣ୍ଡିରୁ ତଥାପି କୌଣସି ପ୍ରକାର ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ଆସିପାରିଲାନି ତଥାପି ନିଶ୍ଚିତ ପକ୍ଷରେ ଦେଖିବା ଯେ ଆଉ କମ୍ ସମୟ ଅଛି ଆଉ ଉତ୍ତର ଆସିପାରିଲା ନାହିଁ ବରଂ ଏଠାରେ ସରକାରଙ୍କ ପକ୍ଷରୁ କିଭଳି ଟାର୍ଗେଟ୍ ଫିଲ୍ଅପ୍ ହୋଇଯାଇଥିବା ବା ଟାର୍ଗେଟ୍ ପୂରଣ ହୋଇଯାଇଥିବା ଦର୍ଶାଯାଇଛି ଏବଂ ସମ୍ବଲପୁରରେ ଥିବା ସମସ୍ତ ମଣ୍ଡିକୁ ବର୍ତ୍ତମାନ ସମୟରେ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର କିନ୍ତୁ ଏ ଚିତ୍ର ସାମ୍ନାକୁ ଆସୁଛି ପ୍ରତିଟି ଜିଲ୍ଲାରୁ ଏଭଳି ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସୁଛି ଚାଷୀଙ୍କ କ୍ଷୋଭ ଚାଷୀଙ୍କ ଦୁଃଖ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ ଏଠାରେ ଟୋକନର କିଭଳି ଅବ୍ୟବସ୍ଥା ଦେଖାଦେଉଛି ମିଲର୍ସମାନଙ୍କର ମନମାନି ମଧ୍ୟ ଦେଖାଦେଉଛି କିନ୍ତୁ ଏତେ ସବୁ ପରେ ବର୍ତ୍ତମାନ ସମୟରେ ବିଭାଗ ରାସ୍ତାରେ ଟୋକନ କିଭଳି ଟୋକନ ରାସ୍ତାରେ ଏବଂ ଚାଷୀ ଆଜି ବି ସେହି ରାଜରାସ୍ତାରେ ଆଜି ବି ସେହି ମଣ୍ଡିକୁ ଜଗି ରହୁଛି ଶୀତକାକରରେ ଦେଖନ୍ତୁ ମାଧୁରୀ ଆପଣ ଆଜି ମଧ୍ୟ ଦେଖିଥିବେ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ବରଗଡ଼ କଥା କହୁଛି କଳାହାଣ୍ଡି କଥା କହୁଛି ନୂଆପଡ଼ା କଥା କହୁଛି ଏବଂ କୁଚିନ୍ଦା ମଧ୍ୟ କଥା କହୁଛି ଆଜି ମଧ୍ୟ ବିଭିନ୍ନ ଚାଷୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋ କରିଛନ୍ତି କାହିଁକି ନା ଆପଣ ଜାଣିଥିବେ ଯେତେବେଳେ ଗୋଟେ ଚାଷୀ ଚାଷ କରିଛି ଓ ତା'ର ଯେଉଁ ଟୋକନରେ ସମୟ ନିର୍ଦ୍ଧାରିତ କେତେ ସମୟ ଭିତରେ ଚାଷୀ ଧାନ ବିକିବ କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଦେଖିବେ ପ୍ରତ୍ୟେକ ମଣ୍ଡିମାନଙ୍କରେ ଟାର୍ଗେଟ୍ ନାହିଁ ତ ସେହି ସମୟରେ ଯେଉଁ ଚାଷୀ ଟୋକନ ଥିବ ଟୋକନ ବର୍ତ୍ତମାନ ସମୟରେ ଲ୍ୟାପ୍ସ ହେଉଛି
ଫଳରେ ଚାଷୀ ଧାନ ବିକ୍ରି କରିପାରୁନି, ମଣ୍ଡିରେ ହଜାର ହଜାର ବର୍ଷ ଧାନ ପଡ଼ି ରହୁଛି, ଏମିତିକି ଅନେକ ଚାଷୀ ବାଧ୍ୟ ହୋଇକି ମିଲରକୁ କମ୍ ଦାମରେ ଧାନ ମଧ୍ୟ ଦେଉଛନ୍ତି, ଯାହାକି ଚାଷୀ ଧାନ ଅଭାବ ବିକ୍ରି ହେବାର ସମ୍ଭାବନା ମଧ୍ୟ ଦେଖା ମିଳୁଛି। କିନ୍ତୁ ଅନ୍ୟ କଥା ଯଦି କହିବା, ବର୍ତ୍ତମାନ ସମୟରେ ବିଜେପି ଯେତେବେଳେ ଚାଷୀଙ୍କ ସମସ୍ୟାକୁ ଉଠାଉଛି, ବିଜେପି ଯେତେବେଳେ ସରକାରକୁ ଅଭିଯୋଗ କରୁଛି, କିନ୍ତୁ ତଥାପି କୌଣସି ପ୍ରକାର ସମାଧାନ ବାଟ ବାହାରିପାରୁନି। ଆଜି ଆପଣ ଜାଣିଥିବେ ଅନେକ ଦିନ ହୋଇଗଲାଣି, ଏଇ ଯେଉଁ ସମସ୍ୟା ଆପଣ ଜାଣିଥିବେ, ଯେବେଠୁ ଧାନ ମଣ୍ଡି ଆରମ୍ଭ ହେଲାଣି ସେହି ସମୟରେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଟୋକନ ସମସ୍ୟା ଲାଗି ରହିଥିଲା, ତଥାପି କିଛି ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ମଧ୍ୟ ପାଖାପାଖି ଅନେକ ଚାଷୀ, ସମ୍ବଲପୁର କଥା କହିବେ, ସମ୍ବଲପୁରରେ ପାଖାପାଖି 3,700 ଅଧିକ ଚାଷୀ ବର୍ତ୍ତମାନ ସମୟରେ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି। ଅନେକ ଚାଷୀଙ୍କ ଧାନ ବର୍ତ୍ତମାନ ସମୟରେ ମଣ୍ଡିରେ ପଡ଼ିଯାଇଛି, ଅନେକଙ୍କ ଧାନ ମଧ୍ୟ ଘରରେ ବର୍ତ୍ତମାନ ସମୟରେ ପଡ଼ି ରହିଛି। ଇଏ ଯେଉଁ ସମସ୍ତଙ୍କ ଧାନ, ଇଏ ସମସ୍ତଙ୍କ ସମସ୍ୟା ଗୋଟିଏ ହେଉଛି ଟାର୍ଗେଟ ନାହିଁ ତ ଟୋକନ ମଧ୍ୟ ଯେଉଁ ଯାହାର ଥିଲେ ମଧ୍ୟ ଟୋକନ ବର୍ତ୍ତମାନ ସବୁ ଲେସ୍ ହେଉଛି। କିନ୍ତୁ ଅନ୍ୟ କଥା କହିବା, ଇଏ ଏତେ ଦିନ ବିତିଗଲାଣି, କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଆସିପାରୁନି, କିନ୍ତୁ ଯେଉଁ ଟାର୍ଗେଟ ମିଳିପାରିଲା ନାହିଁ। ଆଉ ମାତ୍ର କିଛି ସମୟରେ ଅପେକ୍ଷା ଆମେ ପୁଣି ଥରେ ଏଥିପାଇଁ କହି ରଖୁଛୁ, କାହିଁକି ନା ରାଜ୍ୟ ସରକାରକୁ ବିଜେପି ପକ୍ଷରୁ ଦିଆଯାଇଥିବା 72 ଘଣ୍ଟାର ମହଲତ ଆଉ କିଛି ସମୟ ପରେ ଶେଷ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କର ସମସ୍ୟା କେବେ ସମାଧାନ ହେବ? ସିଧାସଳଖ ଯିବାକୁ ଚାହିଁବି କୁଚିଣ୍ଡା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଧଳ। ସୌମ୍ୟରଞ୍ଜନ, ଆମେ କୁଚିଣ୍ଡାର ଯେଉଁ ଚିତ୍ର ଦେଖିଛୁ, ସେଠାରେ ମଧ୍ୟ ଟୋକନ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ବିଶେଷ କରି ସେଠାରେ ଆକ୍ରୋଶ ବଢ଼ାଉଛି ଯେଉଁ ଟୋକନ ଲାପ୍ସ ହୋଇଛି। ବ୍ଲକ କାର୍ଯ୍ୟାଳୟ ଭିତରେ ଧାନ ଗଦେଇଥିବା ବେଳେ ବର୍ତ୍ତମାନ ଆଜି ଲେମ୍ପସରେ ମଧ୍ୟ ଧାନ ଗଦେଇଛନ୍ତି, ଏ ପରିସ୍ଥିତି କାହିଁକି ଆସିଲା? ବର୍ତ୍ତମାନ ଶତାଧିକ ଚାଷୀମାନେ ଏଇ ସ୍ଥାନରେ ମହଜୁଦ ଅଛନ୍ତି, ନିଜେ ଚାଷୀ ଧାନ ଅବସ୍ଥା ବହି ସମସ୍ତ କାର୍ଯ୍ୟାଳୟ ଭର୍ତ୍ତି କରୁଥିବା ବେଳେ ଆଗାମୀ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି, ବର୍ତ୍ତମାନ ଆଉ କିଛି ସମୟ ପରେ ତହସିଲ କାର୍ଯ୍ୟାଳୟ ମଧ୍ୟ ଚାଷୀମାନେ ଧାନ ଅବସ୍ଥା କରିବେ, ଆମ ସହ ଚାଷୀମାନେ ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। ଏଇ ପରିସ୍ଥିତି ଆଜି କାହିଁକି ଆସିଲା, କାହିଁକି ଚାଷୀ ଆଜି ଉତ୍ତ୍ୟକ୍ତ ହେଲେ, କାହିଁକି ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏବଂ ଲେଫ୍ଟରେ ଧାନ ଗଦେଇଥିବା ବେଳେ ଆଲୋଚନା କରିବା, ଆଜ୍ଞା କଣ କହିବେ? ଆଜି ଆପଣମାନେ ମୋର ଧାନ ପଡିଛି ଏବଂ ମୋର ଟୋକନ ଲେପ୍ସ ହେଇଯାଇଛି। ବର୍ତ୍ତମାନ ମୋର ଧାନ ବସ୍ତା ଉପରେ ଉଇ ହଙ୍କା ଏବଂ ମୂଷା ମାଟି ଗଦା କଲାଣି, ଆଉ ବାରମ୍ବାର ପ୍ରଶାସନ କହିଲେ ସୁଦ୍ଧା ମୋର ଧାନ ଉଠିନି। ମୋର ଆଗାମୀ ଦିନରେ ମୋର ମେଡିକାଲ କାମ ଅଛି ପଇସା, ଏଣୁ କରିକିରି ମୁଇଁ ବାଧ୍ୟ ହେଇକିରି ଆଜି ଆମର ଜମନକିରା ଅଞ୍ଚଳର ଟୋଟାଲ ଚାଷୀମାନଙ୍କର ଆହ୍ୱାନ କ୍ରମେ ମୋର ଧାନ ମୁଁ ନିଜେ ଆଜି କହିକିନା ଆଣିକିରି ଲେନ୍ସ କାର୍ଯ୍ୟାଳୟରେ ଗଦା କରିଛି, ଏବଂ ମୋର ଧାନ ଯେତେ ଦିନ ପର୍ଯ୍ୟନ୍ତ ବିକ୍ରି ନ ହବ ସେତେ ଦିନ ପର୍ଯ୍ୟନ୍ତ ଏ ଜାଗାରେ ପଡ଼ି ରହିଥିବା, ଆଉ ଏଥିଲାଗି ସରକାର ଦାୟୀ ରହିବେ। ନିହାତି ଭାବରେ ଆଜି ଯୋଉ ପରିସ୍ଥିତି ଆସିଲା ଆପଣଙ୍କ ଅଞ୍ଚଳରେ, ନିହାତି ଏବେ ଚାଷୀ ମଧ୍ୟ ଏଠାରେ ସରକାରକୁ ଦାୟୀ କରୁଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି, ଆଉ କିଛି ସମୟରେ ଅପେକ୍ଷା ରହିଛି ଏ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଛି। ଯୋଉ କଣ୍ଟ ରହିଛି 72 ଘଣ୍ଟାର ମହଲତ, ଏ ସମୟ ସରିବାକୁ ଯାଉଛି। ସିଧାସଳଖ ଫେରିବାକୁ ଚାହିଁବି ପୁଣି ଥରେ ମଳୟ ଆପଣଙ୍କ ନିକଟକୁ। ମଳୟ, ଚାଷୀ ଏଠାରେ ଶୋଷଣର ଶିକାର ହେଉଛନ୍ତି, କିନ୍ତୁ ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ଇଏ ଗୋଟେ ବୈମାତୃକ ମନୋଭାବ କି? ନିଶ୍ଚିତ ପକ୍ଷେ ମାଧୁରୀ, ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଯେତେବେଳେ ଚାଷୀ ଧାନ ଅମଲ କରୁଛି ଓ ଧାନକୁ ନେଇକି ଯେତେବେଳେ ମଣ୍ଡିରେ ରଖୁଛି, ଆପଣ ଜାଣିଥିବେ ମଣ୍ଡିମାନଙ୍କରେ ମଧ୍ୟ ପୂର୍ବରୁ ଟୋକନ ନଥିବା ଯୋଗୁଁ ଅନେକ ଚାଷୀଙ୍କ ଧାନ ମଣ୍ଡିରେ ପହଞ୍ଚୁଥିଲା, କିନ୍ତୁ ଟୋକନ ନଥିବା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରିନଥିଲା। ଏମିତିକି ଯେଉଁ ଚାଷୀର ଧାନ ବର୍ତ୍ତମାନ କ୍ଷେତରେ ଧାନ କଟା ନସୁଥିଲା, ସେଭଳି ଚାଷୀଙ୍କ ମଧ୍ୟ ଟୋକନ ଆସୁଥିଲା, ଇଏ ସମୟରେ ମଧ୍ୟ ଅଜପ୍ତିତ ଦେଖିବାକୁ ମିଳୁଥିଲା, ଚାଷୀ ଅଧିକ ହଇରାଣ ହେଉଥିଲା ସେହି ସମୟରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଦେଖିବେ ପୁଣି ସେହି ସମାନ ସମସ୍ୟା ବର୍ତ୍ତମାନ ସମୟରେ ମଧ୍ୟ ଆସୁଛି, ଯେହେତୁକି ଇଏ ଯେଉଁ ଧାନ କରିଛି ବର୍ତ୍ତମାନ ସମୟରେ ଚାଷୀ ଅମଲ କରିଛି, ଇଏ ଧାନ ବର୍ତ୍ତମାନ ସମୟରେ ଶେଷ ସମୟ ବର୍ତ୍ତମାନ ସମୟରେ ପହଞ୍ଚିଛି, ଯେ ଏହି ସମୟରେ ଚାଷୀ ଧାନ କାଟିକି ବିକି ସାରିଲା ପରେ ପୁଣି ଡାଲୁଆ ଧାନ ପାଇଁ ବର୍ତ୍ତମାନ ସମୟରେ ଚାଷୀ ପ୍ରସ୍ତୁତ କରୁଛି। ଆପଣ ବର୍ତ୍ତମାନ ସମୟରେ ମଧ୍ୟ ସମ୍ବଲପୁର ବା ଯେଉଁ ଜଳସେଚିତ ଅଞ୍ଚଳରେ ମଧ୍ୟ ଆପଣ ଜାଣିଥିବେ ଯେ ଧାନ କ୍ଷେତରେ ବର୍ତ୍ତମାନ ସମୟରେ ଚାଷୀ ନିଜ ଜମିରେ କାଦୁଅ କରିସାରିଲାଣି, ପୁଣି ପହ୍ଲା ରୋଇବ, ପୁଣି ଧାନ ଚାଷ କରିବ। କିନ୍ତୁ ଏହି ସମୟରେ ଦେଖିବା ଯେ ଅନ୍ୟପଟେ ଚାଷୀ ମଧ୍ୟ, ଯେଉଁ ଚାଷୀ ବର୍ତ୍ତମାନ ସମୟରେ ଧାନ ପହ୍ଲା ରୋଇବା କଥା, ଧାନ କ୍ଷେତରେ କାଦୁଅ କରିବା କଥା, ସେ ଚାଷୀ ବର୍ତ୍ତମାନ ସମୟରେ ଧାନ ବିକ୍ରି ପାଇଁ ବର୍ତ୍ତମାନ ସମୟରେ ମଣ୍ଡିରେ ଲଢ଼େଇ କରୁଛି, କିନ୍ତୁ ତଥାପି ଲଢ଼େଇ କଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନି। ଚାଷୀ ଆପଣ ଜାଣୁଥିବେ ବର୍ତ୍ତମାନ ସମୟରେ ବିଭିନ୍ନ ଯେଉଁ ମଣ୍ଡି ରହିଛି, ସମସ୍ତ ମଣ୍ଡିମାନଙ୍କରେ ହଜାର ହଜାର ବର୍ଷ ଧାନ ରହିକି ଚାଷୀ ରାତି ସାରା ଯୋଗୁଛି ନିଜ ଫସଲ ଅମଲ କରିଥିବା ଫସଲକୁ, ତଥାପି କୌଣସି ପ୍ରକାର ବାଟ ବାହାରିପାରୁନି। ଚାଷୀ ମଧ୍ୟ ଅନେକ ଥର ଆନ୍ଦୋଳନ କରୁଛି, ତଥାପି କୌଣସି ପ୍ରକାର ସମାଧାନ ବାଟ ବାହାରିପାରୁନି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବିଭିନ୍ନ ରାସ୍ତା ଅବରୋଧ କରାଗଲା, CSOP ଘେରାଉ କରାଗଲା, ତଥାପି କୌଣସି ପ୍ରକାର ବାଟ ବାହାରି ପାରିଲାନି। ଆଜି ଯେତେବେଳେ ବିଜେପି ମଧ୍ୟ ଇଏ ଚାଷୀଙ୍କ ଅଭିଯୋଗକୁ ନେଇକି
ସରକାର ଯେତେବେଳେ କହୁଛି ତଥାପି କୌଣସି ପ୍ରକାର ସମାଧାନ ବାଟି ପାରିନି। ସରକାର ନିଶ୍ଚିତ ଭାବେ ଦେଖିବା ଚାଷୀଙ୍କ ସମସ୍ୟାକୁ କେତେବେଳେ ଗୁରୁତ୍ୱ ଦେଉନାହିଁ। ଚାଷୀ ବାରମ୍ବାର ଆପଣ ଜାଣିଥିବେ ଚାଷୀ ଅନେକ ସମୟରେ ଲୋକଙ୍କୁ ଚାଷୀ ଯେତେବେଳେ ଚାଷ କରେ ତ ଲୋକ ସହାୟତା ପାଇଥାନ୍ତି, ଲୋକ ଦାନା ମୁଠେ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀକୁ ସରକାର ଅଣଦେଖା କରୁଛନ୍ତି। ଯେତେବେଳେ ଚାଷୀଙ୍କୁ ଅଣଦେଖା କରାଯାଉଛି, ଚାଷୀ ମଧ୍ୟ ଆପଣ ଜାଣିଥିବେ ଏଇ ରାଜ୍ୟ ସରକାର ହେଉଛି ଚାଷୀଙ୍କ ଅଭିଯୋଗ ଆସୁଛି। କାରଣ କିଭଳି ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଯେଉଁ ଯୋଜନା ଆଣୁଛନ୍ତି କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ସେ ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ଚାଷୀଙ୍କର କ୍ଷୋଭ ଦେଖିବାକୁ ମିଳୁଛି। ରାତି ରାତି ଶୀତ କାକରରେ ସେମାନେ ମଣ୍ଡିରେ କିଭଳି ଧାନ ବସ୍ତାକୁ ଜଗି ରହୁଛନ୍ତି, ଏବଂ ତା ସହିତ ଯଦି କହିବା କିଭଳି ମିଲର୍ସ ମାନଙ୍କର ମନମାନି କଥା ସାମ୍ନାକୁ ଆସୁଛି, ଧାନ କିଣାରେ ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, କିନ୍ତୁ ଏତେ ସବୁ ପରେ ବି କାହିଁକି ଚାଷୀଙ୍କର ଆଜି ସମସ୍ୟା ସମାଧାନ ହୋଇପାରୁନାହିଁ। ପୁଣି ଥରେ ଫେରିବାକୁ ଚାହିଁବି କୁଚିଣ୍ଡା ସୌମ୍ୟ, ପୁଣି ଥରେ ଫେରିବାକୁ ଚାହିଁବି ସୌମ୍ୟ, ଯେଉଁ କଥା ଚାଷୀଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ ଚାଷୀଙ୍କର ଯେଉଁ ଟୋକନ ଅବ୍ୟବସ୍ଥା ରହିଛି ବିଶେଷ କରି କୁଚିଣ୍ଡା ଅଞ୍ଚଳରେ, ତ କେଉଁଠି ନା କେଉଁଠି ଏଠାରେ ରାଜ୍ୟ ସରକାର ଚାଷୀଙ୍କୁ ଆଜି ଅଣଦେଖା କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ସରକାର ରାଜ୍ୟ ସରକାର ଚାଷୀ କିପରି ଭାବରେ ଧାନ ବିକିବେ ସେଥିପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହି ଟୋକନ ବ୍ୟବସ୍ଥାରେ ଚାଷୀ ଛନ୍ଦି ହେଇଛି, ଯାହାଫଳରେ ଆଜି ବିଭିନ୍ନ ସମୟରେ ରାଜରାସ୍ତା ଗୋଲେଇଥିବା ବେଳେ ଆଜି ଜମନକ୍ରିୟା ବ୍ଲକର ଚାଷୀ ସଂଗଠନ ପକ୍ଷରୁ ଜମନକ୍ରିୟା ବ୍ଲକ କାର୍ଯ୍ୟାଳୟ ଯୋଉ ଭିତରେ ରହିଛି ଭିତରେ ଧାନ ବସ୍ତା ରଖି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଠପ୍ କରିଥିବା ବେଳେ ଆଜି ବର୍ତ୍ତମାନ ଏଇ ଲେମ୍ପସରେ ମଧ୍ୟ ଅଛନ୍ତି। ଲେମ୍ପସ କାର୍ଯ୍ୟାଳୟ ମଧ୍ୟ ଧାନ ଗଦେଇକି ଲେମ୍ପ କାର୍ଯ୍ୟକାରୀ ସବୁ ଠପ୍ କରିଥିବା ବେଳେ ଆଉ କିଛି ସମୟ ପରେ ଯୋଉ ତହସିଲ କାର୍ଯ୍ୟାଳୟ ମଧ୍ୟ ଧାନ ରଖିବେ। ଏଇ ପରିସ୍ଥିତି କାହିଁକି ଆସିଲା, କାହିଁକି ନା ଚାଷୀ ଧାନ ବିକ୍ରି କରିପାରିଲାନି, ଟୋକନ ଅବଧି ମାସେ ରହିଥିଲେ ମଧ୍ୟ ସେ ମାସେ ଭିତରେ ଚାଷୀଙ୍କ ଟାର୍ଗେଟ ଆସିଲାନି, ଯାହାଫଳରେ ଚାଷୀଙ୍କ ଟୋକନ ଲେପ୍ସ ହେଇଗଲା। ଚାଷୀ ଆଜି ବାଧ୍ୟ ହୋଇ ବିଭିନ୍ନ କାର୍ଯ୍ୟାଳୟ ଧାନ ବସ୍ତା ରଖିକି ବିକ୍ଷୋଭ କରୁଛି, ଯେଉଁ ପର୍ଯ୍ୟନ୍ତ ତାର ଟୋକନ ଯେଉଁ ଲେପ୍ସ ଟୋକନ ଆଉଥରେ ରିଜେନେରେଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମ ସହିତ ଜଣେ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ? ଆମେ ଦେଖୁଥିଲେ ଆପଣ ଯେଉଁ କାର୍ଯ୍ୟାଳୟ ଭିତରେ ଧାନ ବସ୍ତା ଗଦେଇ ସାରିଲାଣି, କେତେ ଗଦେବେ, କୋଉ କାର୍ଯ୍ୟାଳୟ ଗଦାଇବେ ଧାନ ବସ୍ତା, କାହିଁକି ଗଦଉଛନ୍ତି? ଆଜ୍ଞା ଜୀବନ ଗଲା ବେଳେ ପୁଆଲ କୁଟା କେବି ଆସିଲା କରୁଛୁ, ଦୀର୍ଘ ଦେଢ଼ ମାସ ଦୁଇ ମାସ ହେଲାନ ଆମର ଧାନ ବିକ୍ରି ହବାନି, ତ ହୁଇ ଖାଇଗଲାନ, ମୂଷା ଖାଇଗଲାନ, ତ ବାଧ୍ୟ ହେଇକିରି ଦେଖୁ ସରକାରକେ ବାରମ୍ବାର କହିବାର ସତ୍ତ୍ୱେ, ପ୍ରଶାସନକେ କହିବାର ସତ୍ତ୍ୱେ ଯଦି ଧାନ ନେଇ ଉଠବାର ଆମର ଟୋକନ ଲ୍ୟାପ୍ସ ହେଇଛେ, ଧାନ ଆଉ କର୍ମୁ କାଣ? ବାଧ୍ୟ ହେଇକିରି ଆଣିକିରି ଲ୍ୟାମ୍ପରେ ପଞ୍ଚାୟତ ସମିତିରେ ତହସିଲରେ ଧାନ ଭରବା ଲାଗି ଇଏ କରୁଛୁ, ମୁଁ ନିଜେ ମୋର ଧାନ ବୋହିକିରି ଉତେଇକିରି ମୋର ଲ୍ୟାମ୍ପରେ ଭରି ଦେଇଛେ। ସମାଧାନ ସମସ୍ୟା ନି ହେଲେ ଆଜ୍ଞା ସୁରକ୍ଷିତ ଧାନଟା ରହିପାର ଦୁଇ ବରଷ ଚାରି ବରଷଟେ, ତାର ଲାଗି ସେଟା ବନ୍ଦ କରି ଭର୍ତ୍ତି କରିଦେଇଛି। ଭାବରେ ଦେଖନ୍ତୁ, ଆଜି ବିଭିନ୍ନ କାର୍ଯ୍ୟାଳୟ ଧାନ ଅବସ୍ଥା କରିଥିଲେ, ଯଦି କିଛି ଦିନ ଭିତରେ ସମାଧାନ ନ ହେଇଛି ତାହେଲେ ଆସାମୀ ଆଗାମୀ ଦିନ ଗୁଡ଼ିକରେ ସମସ୍ତ ଯୋଉ ରହିଛି ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଚାଷୀମାନେ ଧାନ ଯୋଉ ରଖିବା ବେଳେ ନିହାତି ଭାବରେ କହୁଥିଲେ। ଆମ ସହିତ ଆଉଜଣେ ଚାଷୀ ନାଥ ଅଛନ୍ତି, ଆଜ୍ଞା ଆପଣ ମଧ୍ୟ ଏଇ ଅଞ୍ଚଳରେ ଜଣେ ଚାଷୀ, ଆଉ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଧାନ ବସ୍ତା ଗଦା ହେଇଛି, ଟୋକନ ଲେପ୍ସ ହେଇଗଲାଣି, ଚାଷୀମାନେ ଧାନ ବିକ୍ରି କରୁନାହାନ୍ତି, କ'ଣ କହିବେ? ସମସ୍ତ ଇଏ କାର୍ଯ୍ୟାଳୟରେ ଧାନ ଗଦା ହେଉଛି, କ'ଣ କହିବେ? ନାଇଁ, ପ୍ରକୃତରେ କୁଚିଣ୍ଡା ଉପଖଣ୍ଡ ଗୋଟେ ଅଣଜଳସେଚିତ ଅଞ୍ଚଳ, ଏଇ ଅଞ୍ଚଳରେ ଗୋଟେ ଖେଡ୍ ଧାନ ଉତ୍ପାଦନ କରସି, ଆଉ ସେଇ ଉତ୍ପାଦନଟାକେ ଚାଷୀ ନିର୍ଭର କରିକି ତାର ଜୀବନ ଜୀବିକା ନିର୍ବାହ କରସି। ସେଇ ସ୍ଥିତିରେ ଯଦି ଏ ବର୍ଷ ଭଲ ବର୍ଷା ହେଇଛେ ଆଉ ଇ ବର୍ଷ ମାନେ ଧାନ ବିକ୍ରି କରି ନାଇଁ ପାରିକିରି ଚାଷୀ ଟାର୍ଗେଟ ନାଇଁନ ବୋଲିକିରି ସେଇ ଟାର୍ଗେଟ ଆଳରେ ବଞ୍ଚିତ ହେବା, ତାର ଆଉ ଦୁଃଖର ବିଷୟ ନାଇଁନ। ସରକାରଙ୍କ ଯେନ୍ ପାତର ଅନ୍ତର ବ୍ୟବସ୍ଥାଟା ଯେନ୍ ରହିଛେ, ସେଇ ବ୍ୟବସ୍ଥା ଲାଗି ଚାଷୀ ଆଜି ଆଣିକିରି ସମସ୍ତ ସରକାରୀ ଅଫିସ ଗୁଡ଼ାକରେ ଭର୍ତ୍ତି କରୁଛେ। ଇଟା ତ ସୁରୁଆତ, ଆଗାମୀ ଦିନରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ସରକାରୀ ପଞ୍ଚାୟତରୁ ଧରିକିରି ଉପରସ୍ଥ ସରକାରୀ କାର୍ଯ୍ୟାଳୟ ଯେତେ ଅଛେ ସବୁ ଜାଗାରେ ଧାନ ଗଦେଇ ଦେବେ ଚାଷୀ, ଇଟା ନିଷ୍ପତ୍ତି ବି ନିଆ ହେଇଛେ। ଇଟା ସରକାର ଯଦି ଖୁବ୍ ଶୀଘ୍ର ସମାଧାନ ନାଇଁ କର ତାହେଲେ ତାର ଭୟାବହ ଜାଣିବେ। ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବେ। ଆଜ୍ଞା, ଚାଷୀ ଗୋଟେ ଦିନ ରାତି ପରିଶ୍ରମ କରି ବିଲରେ ମୁଣ୍ଡ ଧାଳ ତୁଣ୍ଡରେ ମାରି ପରିଶ୍ରମ କରିଥାନ୍ତେ ଅମଳ ବିକିବା ପାଇଁ, କିନ୍ତୁ ଆଜି ପରିସ୍ଥିତି କାହିଁକି ଆସିଲା, ଟୋକନ ଲେପ୍ସ ହେଇଗଲା, ଚାଷୀମାନେ ଟାର୍ଗେଟ ନ ଆସିବା ଧାନ ବିକ୍ରି କଲେ ମାନେ, ଏଥିରେ କୋଉ ସରକାର ତ ବାହାଦୁରୀ ମାରିଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଏମିତି କରୁଛୁ ସେମିତି କରୁଛୁ, କିନ୍ତୁ ଆଜି ପରିସ୍ଥିତି ଆସିଲା ମୁଖ୍ୟ ସମସ୍ୟା କୋଉଠି ରହିଗଲା? ନାଇଁ, ସବୁଥିରୁ ବଡ଼ କଥା ହଉଛେ ଯେ ସରକାର ଯେନ୍ ଗୋଟେ ନିଷ୍ପତ୍ତି ନେଲେ ଦୁଇ ତିନି ବର୍ଷ ଆଗେ, ଯେ ସବୁଟା ଆମେ ଭୁବନେଶ୍ୱରର ହୁଇ କଣ୍ଟ୍ରୋଲ କରୁ। ଆରେ ଭାଇ, ଏଇଟା କେମିତି ସମ୍ଭବ ହେବା? ଆଗରୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ DLPC ଥିଲା, ଯେଉଁଥିରେ କି ଜିଲ୍ଲାପାଳ ଥିଲେ, MLA ଥିଲେ, MP ଥିଲେ, ଚାଷୀ ପ୍ରତିନିଧି ଥିଲେ, ମିଲର ପ୍ରତିନିଧି ଥିଲେ, ସେଇ ଜିଲ୍ଲାର ସେଇ ଜାଗାରେ ନିଷ୍ପତ୍ତି ହଉଥିଲା। ଯଦି ସରକାର ସବୁ କିଛି ଭୁବନେଶ୍ୱରରେ ନିଷ୍ପତ୍ତି କରିବେ, ତାର ପରିଣତି କାଣ ଘଟିପାରେ, ଇଟା ହଉଛେ ତାର ଗୋଟେ ଫଳାଫଳ। ସବୁଥିରୁ ବଡ଼ କଥା ଘଟୁଛେ ଇଟା ଯେ ଆଜି ହଜାର ହଜାର ବସ୍ତା ଧାନ
ବିନା ବିକ୍ରି କରିକରି ପଡ଼ିଛେ। ପାଣିପାଗ ଦେଖୁ, ଯଦି ଆଲମାଲ ବର୍ଷାଟେ ହେଇଗଲା ସେଟା ତାର ଦାୟୀ କିଏ ରହିବା ସେଟା। ତ ଆମେ ଗୋଟେ ସ୍ପଷ୍ଟ ଭାବରେ କହିବାକେ ଚାହୁଁଛୁ ଯେ ଆଗରୁ ଯେନ୍ତା ଚାଲୁଥିଲା ଜିଲ୍ଲା ସ୍ତରରେ ସେ ମାନେ ପ୍ରକାର ଗୋଟେ ଇଏ ସ୍ଥିତି ତିଆରି କରାଯାଉ ସରକାରଙ୍କ ତରଫରୁ, ଅନ୍ୟଥା ସରକାର ନିଜେ ରେଡ଼ି ରହୁ ବହୁତ ବଡ଼ ଧରଣର ଗୋଟେ ଆନ୍ଦୋଳନ। ସରକାର ତ ବାହାଦୁରୀ ମାରିଛନ୍ତି ଯେ ଆମେ ଏମିତି କରୁଛୁ ଚାଷୀଙ୍କ ପାଇଁ ଭଲ ସୁବିଧା କଲୁ, ଜଳସେଚିତ ଜଳ ବ୍ୟବସ୍ଥା କରିଦେଲୁ, କେମିତି ଧାନ ବିଘ ମଣ୍ଡିର ବ୍ୟବସ୍ଥା କରିଦେଲୁ, କିନ୍ତୁ ଯେଉଁ ପରିସ୍ଥିତି ଆସୁଛି ଆପଣ ବିଗତ ଦିନମାନଙ୍କରେ ବିଭିନ୍ନ ଆନ୍ଦୋଳନ ମଧ୍ୟ କରିଥିଲେ, ଆନ୍ଦୋଳନ କଲା ପରେ ସୁଫଳ ମିଳିଲା ବୋଲି ଭାବୁଛନ୍ତି କି ଆଗାମୀ ଦିନରେ ସୁଫଳ ମିଳିବ ଯେଉଁ ଧାନ ବସ୍ତା ରଖିକି ଗଦା କରିଦେଲେ? ନାଇଁ, ଚାଷୀର ତ ଆଉ ବିକଳ୍ପ ହିଁ କିଛି ନାହିଁନ, ତାର ପାଖରେ ବିକଳ୍ପ ହିଁ ନାହିଁନ। କାରଣ ଜିଲ୍ଲାପାଳ ଯେତେବେଳେ ନିଜେ ହାତ ଟେକି ଦଉଛନ୍, ଗୋଟେ ଜିଲ୍ଲାର ଜିଲ୍ଲାପାଳ ସେ କହୁଛନ୍ ଯେ ମୁଇଁ କିଛି କରି ନା ପାରେ, ତ କାରଣ ଆମେ ଭୁବନେଶ୍ୱର ଯାଇକରି ଆନ୍ଦୋଳନ କରମୁ, ଦିଲ୍ଲୀରେ ଯାଇକରି ଆନ୍ଦୋଳନ କରମୁ, କାଣା ଚାହୁଁଛନ୍ ସରକାର ମାନେ? ତ ଆଜି ଚାଷୀକେ ତାର ରିସ୍ମି ଦେଖାବାକେ ହିଁ ପଡ଼ବା। ଆଉ ଯେହେତୁ ଆମେ ବହୁତ ସହ ହେଇଗଲା ନଭେମ୍ବର ମାସରୁ, ଯଦି ଜାନୁଆରୀ ମାସ ତକ ଚାଷୀ ତାର ଧାନ ମଣ୍ଡିରେ ପଡ଼ିକରି ରହିଲା, ସେ ଧାନରେ ଥିବା କାଣା ଆଉ? ହଁ, ତଥାପି ଯଦି ସରକାର ଚିନ୍ତା କରୁଛନ୍ ଯେ ନାଇଁ ଏଇଟା କିଛି ନାହିଁ ହେଇଯିବା ହେଇଯିବା ନା, ସବୁଥିରୁ ଯେନ୍ କଥା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ ଆପଣ, ଯେ ପ୍ରକୃତରେ ଏକର ପିଛା କେତେ ହେବାର କଥା, କିଏ ଭୁବନେଶ୍ୱର ବସିକରି ଆପଣଙ୍କ ସ୍ଥିର କରିଦେବେ? ଏଇ ବମ୍ଫ ଇୟର ଏଇଟା, ଦୁଇ ବର୍ଷ ଚାରି ବର୍ଷରେ ଥରେ ତାର ମାନେ ଭଲ ଫସଲ ହେସି, ଏଇଥର ଜମିନିକିରା ଅଞ୍ଚଳରେ ଭଲ ଫସଲ, ସବୁ ଅଣଜଳ ସେ ଭଲ ଫସଲ, କିନ୍ତୁ ସରକାର ସେଟାକେ ଉଠାବାର ଲାଗି ନାରାଜ, ସେ ଯେତେ ସ୍ଥିର କରିଛନ୍ ବି ଉଠାବାର ଲାଗି ନାରାଜ। ନିହାତି ଭାବରେ ଦେଖନ୍ତୁ, ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶତାଧିକ ଚାଷୀ ଆଜି ଆସିଛନ୍ତି, ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ଟୋକନ ମଧ୍ୟ ଲେଫ୍ଟ ସାଇଡ଼, ଯାହାଫଳରେ ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତାକୁ ରଖି ବିକ୍ଷୋଭ କରୁଛନ୍ତି। ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନହେଲା ତାହେଲେ ସମସ୍ତ କାର୍ଯ୍ୟାଳୟ, ଖାଲି ଏଇ କାର୍ଯ୍ୟାଳୟ ନୁହେଁ, ବ୍ଲକ କାର୍ଯ୍ୟାଳୟ ସମେତ ସମସ୍ତ ପଞ୍ଚାୟତର କାର୍ଯ୍ୟାଳୟ ମଧ୍ୟ ଧାନ ରଖି ବିକ୍ଷୋଭ କରିଥିବେ। ଯୋଉ କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟକ ଧାନ ପଡ଼ିଛି, ଚାଷୀ ରାତିରେ ଶୀତ କାକରେ ଜଗି ରହୁଛି ତା ଧାନ ବିକିବା ପାଇଁ, ଆଉ ମହିଳା ଚାଷୀ ମଧ୍ୟ କିଛି ଅଛନ୍ତି, ସେମାନେ ମଧ୍ୟ ରାତି ସାରା ଜଗି ବସୁଛନ୍ତି। ଆମ ସହିତ ଜଣେ ମହିଳା ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା, ସେ ମଧ୍ୟ ଆଜି ଆନ୍ଦୋଳନ ସାମିଲ ହେଇଛନ୍ତି। କ'ଣ କହିବେ ମା, ଆପଣ ଜଣେ ମହିଳା ଚାଷୀ, ଆଜି ଧାନ ବସ୍ତା ଗଦୁଛନ୍ତି, ଆପଣ ଧାନ କେତେ ଅଛି, ଧାନ କ'ଣ ହେଲା ଆପଣଙ୍କର? ଆମର ଧାନ ସବୁ ଗଦା ହେଇ ରହିଛି, ଆଉ କିଛି ଆମେ ସବୁ ଛୁଆ ପିଲାମାନଙ୍କେ ପଢ଼ାବାର ଲାଗି ବି ପଇସା ଦରକାର, ସବୁ ଆମେ ଲୋନ୍ କରିଛୁ, କେନ୍ତା ସୁଝମୁ କାଁ କରମୁ, ଇଟା ଆମକେ ସବୁ ଇଏ କର୍ମା। ଆମର ପଞ୍ଚସ୍ତର ମହିଳା ଚାଷୀ ମଧ୍ୟ ତାଙ୍କର ମଧ୍ୟ ଲୋ ଟୋକନ ଲେଫ୍ ହେଇଛି, ସେ ମଧ୍ୟ ଚାଷ କାମ କରନ୍ତି, ଯୋଉ ପଇସା ଆସେ ସେ ପରିବାର ସେମାନେ ନିଜ ପ୍ରତିପୋଷଣ କରିଥାନ୍ତି, କିନ୍ତୁ ତାଙ୍କର ମଧ୍ୟ ଟୋକନ ଲେଫ୍ ହେଇଥିଲା ବେଳେ ସେ ପରିବାର ପ୍ରତିପୋଷଣ କରିବେ କିପରି ସେ ନେଇ ଚିନ୍ତାରେ ଥିବା ବେଳେ ଅନ୍ୟପଟେ ବାରମ୍ବାର ବିଭାଗୀୟ ଅଧିକାରୀ ମିଳିଛି କିଭଳି ଟୋକନ ଲାଭ ହୋଇଛି ସେ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏଠାରେ କୁହାଯାଇପାରିବ ଯେ କିଭଳି ଅବ୍ୟବସ୍ଥା ଦେଇ ଗତି କରୁଛନ୍ତି ଆମ ରାଜ୍ୟର ଚାଷୀମାନେ, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର। ପୁଣି ଥରେ ଫେରିବାକୁ ଚାହିଁବି ମଳୟ ଆପଣଙ୍କ ନିକଟକୁ। ମଳୟ, ଆମ ରାଜ୍ୟରେ ଯେଉଁ ଚିତ୍ର ଦେଖାଯାଉଛି ଇଏ ହେଉଛି ଆମ ରାଜ୍ୟର ବାସ୍ତବିକ ସ୍ଥିତି, ଯେ ପ୍ରକୃତରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ନିଜ ଉତ୍ପାଦନରେ ଯେତିକି ପରିଶ୍ରମ କରୁନାହାନ୍ତି, ବରଂ ସେମାନେ ନିଜ ଧାନକୁ ବିକିବା ପାଇଁ ସେତିକି ପରିଶ୍ରମ କରୁଛନ୍ତି, କିନ୍ତୁ ଇଏ ହେଉଛି ବର୍ତ୍ତମାନ ବାସ୍ତବିକ ସ୍ଥିତି, କିନ୍ତୁ ରାଜ୍ୟ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି? ଦେଖନ୍ତୁ, ଇଏ ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ କହିଲେ ଯେ ଚାଷୀ ଯେତେବେଳେ ନିଜ ଧାନ ଫସଲ କରୁଛି ସେହି ସମୟରେ ଏତେ ପରିଶ୍ରମ କରିବାକୁ ପଡ଼ୁନି, ଯେଉଁ ସମୟରେ ଚାଷୀ ଧାନ ବିକିବା ସମୟରେ ଚାଷୀକୁ ଯେତେ ଲଢ଼େଇ କରିବାକୁ ପଡ଼ୁଛି, ତ ସେହି ସମୟରେ ଏତେ ପରିଶ୍ରମ କରିବାକୁ ପଡ଼ୁନି। ଇଏ ତ ବଡ଼ ବିଚିତ୍ର କଥା ଯେ ବର୍ତ୍ତମାନ ସମୟରେ ଚାଷୀ ଯେତେବେଳେ ସେ ପୂର୍ବରୁ ଯେଉଁ ଭାବେ ଧାନ କ୍ଷେତରେ ନିଜ ଜମିରେ ହଲ କରିଥାଏ, କାଦୁଅ କରିଥାଏ, ଧାନ ରୁଇଥାଏ, ତ ସେହି ସମୟରେ ଏତେ ପରିଶ୍ରମ କରିବାକୁ ପଡ଼ିନଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚାଷୀ ଧାନ ବିକୁଛି ଅନେକ ଲଢ଼େଇ କରିସାରିଲା ପରେ ମଧ୍ୟ ତଥାପି ଧାନ ବିକ୍ରି କରିପାରୁନି। ଆପଣ ଦେଖନ୍ତୁ ଯେ ପ୍ରଥମ କରି ଯେତେବେଳେ ଟୋକନ ବ୍ୟବସ୍ଥା ଆସିଲା ସେହି ସମୟରେ ମଧ୍ୟ ଚାଷୀଙ୍କ ଅଭିଯୋଗ ରହୁଛି ଟୋକନ ବ୍ୟବସ୍ଥା ଯୋଗୁଁ ଅନେକ ସମସ୍ୟା ଉପୁଜୁଛି, କିନ୍ତୁ ଚଳିତ ବର୍ଷ ମଧ୍ୟ ଯେତେବେଳେ ଦେଖିଥିଲେ ଆପଣ ମଣ୍ଡି ଯେଉଁ ସମୟରେ ଖୋଲିଥିଲା ସେହି ସମୟରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇକି ଅନେକ ସମୟରେ ଚାଷୀ ମଧ୍ୟ ଅଭିଯୋଗ ଆଣୁଥିଲା, ତଥାପି କୌଣସି ପ୍ରକାର ଟୋକନ ବ୍ୟବସ୍ଥାରେ ସୁଧାର ଆସିପାରିଲାନି। ଆଜି ମଧ୍ୟ ଚାଷୀ ପୁଣି ସେ ଟୋକନ ବ୍ୟବସ୍ଥାରେ ବେଶୀ ହେଉଛି ଓ ତା ଧାନ ମଧ୍ୟ ଠିକ୍ ଭାବେ ବିକି ପାରୁନି। ଅନ୍ୟପଟେ ଦେଖିବା ଯେତିକି ବର୍ତ୍ତମାନ ସମୟରେ ଶେଷ ସମୟ ମଧ୍ୟ ପହଞ୍ଚି ସାରିଛି, ଅନ୍ୟ ଜିଲ୍ଲାମାନଙ୍କରେ ଅନେକ ଜିଲ୍ଲାମାନଙ୍କରେ ମଧ୍ୟ ମଣ୍ଡି ବନ୍ଦ ହେଲାଣି, କିନ୍ତୁ ଟାର୍ଗେଟ ନାହିଁ, ଟାର୍ଗେଟ ନଥିବା ଯୋଗୁଁ ଚାଷୀଙ୍କ ଧାନ ପଡ଼ି ରହୁଛି, ଚାଷୀ ଧାନ ବିକ୍ରି କରିପାରୁନି। ଅନ୍ୟପଟେ ଆପଣ ଜାଣିଥିବେ ଯେ ଯେତିକି ଚାଷୀଙ୍କ ଧାନ ବିକ୍ରି କରିପାରୁନି, ଚାଷୀକୁ ଯେତିକି ପୁଣି ଡାଲୁଆ ଧାନ କରିବା ପାଇଁ ଚାଷୀ ପ୍ରସ୍ତୁତ କଲାଣି, ତ ବାଧ୍ୟ ହୋଇକି ଅନେକ ଚାଷୀ ମଧ୍ୟ ବର୍ତ୍ତମାନ ସମୟରେ ଧାନକୁ ବହୁତ କମ୍ ଦାମରେ ମିଲରକୁ ଦେଉଛନ୍ତି, ଯେତିକି ଯାହା ନିର୍ଦ୍ଧାରିତ ଦାମ ରହିଛି 1800-1900 ଟଙ୍କା, ସେଠାରୁ କମ୍ ପାଖାପାଖି 1300-1400 ଟଙ୍କାରେ ଚାଷୀ ବର୍ତ୍ତମାନ ସମୟରେ ଧାନ ବିକ୍ରି କରୁଛି। ଇଏ ତ ଗୋଟେ ବଡ଼ ବିଚିତ୍ର କଥା, ସରକାର କାହିଁକି ଏଭଳି ଚାଷୀଙ୍କ ଉପରେ ଦାଉସ ଅଛନ୍ତି? ଗୋଟେ ପଟେ ସରକାର ବିଭିନ୍ନ ଯୋଜନା ଚାଷୀଙ୍କ ପାଇଁ କରିଛନ୍ତି,
ଅନ୍ୟପଟେ ଦେଖିବା ଚାଷୀ ଯେତେବେଳେ ତା ନିଜର ଫସଲ କରୁଛି ସେହି ଫସଲକୁ ଠିକ୍ ଭାବେ ଚାଷୀ ବିକ୍ରି କରିପାରେନି। ଗୋଟିଏ ପଟେ ସରକାରଙ୍କ ଯୋଜନା ବା ନୂଆ ନୂଆ ଯୋଜନା ତିଆରି କରାଯାଇଛି କିନ୍ତୁ ଅନ୍ୟପଟେ ଚାଷୀଙ୍କ ବିଭିନ୍ନ ସମସ୍ୟା ଉପୁଜୁଛି। ଇଏ ତ ବଡ଼ ବିଚିତ୍ର କଥା, ସରକାର ଏଭଳି ଯୋଜନା କାହିଁକି କରୁଛନ୍ତି ଓ ଚାଷୀଙ୍କୁ କାହିଁକି ଏଭଳି ହଇରାଣ ହରକତ କରୁଛନ୍ତି? ଇଏ ତ ବର୍ତ୍ତମାନ ସମୟରେ ଚାଷୀଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଦେଖିବା ଯେତିକି ବର୍ତ୍ତମାନ ସମୟରେ ଆଜି ମଧ୍ୟ ଜିଲ୍ଲାରେ ପାଖାପାଖି ଅନେକ ଶହ ଶହ ଚାଷୀଙ୍କ ଧାନ ମଧ୍ୟ ମଣ୍ଡିମାନଙ୍କରେ ପଡ଼ିରହିଛି। ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଧାନ ମଣ୍ଡିମାନଙ୍କ ଚାଷ ଧାନ ପଡ଼ିରହିଛି, ଇଏ ଧାନ ଚାଷୀଙ୍କ ଧାନ କେବେ ଉଠିବ? ଇଏ ତ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି। ଚାଷୀମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ପୁଣି ଥରେ ଫେରିବାକୁ ଚାହିଁବି ସମୟ ଆପଣଙ୍କ ନିକଟକୁ। ସମୟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ବିଜେପି ପକ୍ଷରୁ 72 ଘଣ୍ଟାର ମହଲତ, ଏ ମହଲତ ଶେଷ ହେବାକୁ ଯାଉଛି, ଅର୍ଥାତ୍ ଏ କଣ୍ଟ ପୂରିବାକୁ ଯାଉଛି, ଆଉ କିଛି ସମୟରେ ଅପେକ୍ଷା ରହିଛି, ଠିକ୍ ସନ୍ଧ୍ୟା ସମୟରେ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ସେଠାରେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ କ'ଣ ଆଶା ରଖିଛନ୍ତି, କ'ଣ ଆଶା ବାନ୍ଧି ରଖିଛନ୍ତି ଯେ କ'ଣ ନିଷ୍କର୍ଷ ବାହାରିବ ବୋଲି? ନିହାତି ଭାବରେ ଦେଖନ୍ତୁ, ଯୋଉ ଆନ୍ଦୋଳନ କରିଥିଲା ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ ଯୋଉ ଟାଉନ ଥାନାରେ ଅନେକ ସମୟ ଯୋଉ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ଧାରଣାରେ ମଧ୍ୟ ବସିଥିଲେ। ଗୋଟେ ରାତି ବସିଲା ପରେ ଆର ଦିନ ଯୋଉ ଆରଡିସି କାର୍ଯ୍ୟାଳୟ ଆଲୋଚନା ହେଇଥିଲା ଏବଂ ଆରଡିସିରେ କଣ 72 ଘଣ୍ଟା ଟାଇମ୍ ଦିଆଯାଇଥିଲା। 72 ଘଣ୍ଟା ବର୍ତ୍ତମାନ ପୂରିବାକୁ ବସୁଛି, ଆଉ କିଛି ସମୟ ପରେ 72 ଘଣ୍ଟା ସମୟ ପୂରିଯିବ। ଅଧିକାରୀମାନଙ୍କ ସହ ଆଉ ଯୋଉ ବିଜେପିର କର୍ମକର୍ତ୍ତା ଅଛନ୍ତି ତୁଙ୍ଗସ୍ତରୀୟ ନେତାମାନେ ମଧ୍ୟ ସମସ୍ତଙ୍କ ଆଲୋଚନା ହେବ ଆଉ କିଛି ସମୟ ପରେ। ଆମ ସହିତ ଜଣେ ଅଛନ୍ତି ଆଜ୍ଞା, ଯୋଉ 72 ଘଣ୍ଟା ସମୟ ଦିଆଯାଇଥିଲା ସେଟା କିଛି ସୁଫଳ ମିଳିବ, ଆଉ କିଛି ସମୟ ପରେ 72 ଘଣ୍ଟା ପୁରୁଛି। ଆପଣମାନେ ଏଠି ସମସ୍ତ କାର୍ଯ୍ୟାଳୟ ଧାନ ବସ୍ତା ଗଦା କରି କାର୍ଯ୍ୟାଳୟ ମଧ୍ୟ ଅଚଳ କରିଦେଲେଣି, 72 ଘଣ୍ଟା ପୁରିବାକୁ ଯାଉଛି, କ'ଣ ସୁଫଳ ମିଳିବ ଆଗାମୀ ଦିନରେ ଯୋଉ ଆନ୍ଦୋଳନ କ'ଣ ହବ? ଆଜ୍ଞା, ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଜଣାପଡ଼ୁନି। ତାର ଆଗରୁ ଆମେ ବହୁତ ମାନେ ଆନ୍ଦୋଳନ କରିସାରିଲୁଣି, ରାସ୍ତାରୁ କରିଛୁଁ, ଆମର ଚାଷୀ ସଂଗଠନ ମାଧ୍ୟମରେ ଆମେ ବ୍ଲକ ସାମ୍ନାରେ ଆଣିକି ଟ୍ରାକ୍ଟରରେ ଧାନ ବି ରଖିଥିଲୁ, ତାପରେ ବି ସରକାର ଶୁଣବାରନି। ବିଭିନ୍ନ ଆମେ ଯେନ୍ ଆନ୍ଦୋଳନ ଫାନ୍ଦୋଳନ କଲୁନ, ଏତାର କିଛି ସଫଳ ଆମେ ପାଇବାରନି। ମାନେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛେ ଯେ ଚାଷୀଙ୍କ ଯେନ୍ ରେଜିଷ୍ଟ୍ରେସନ ହେଲା ଆମର ଧାନ କାର୍ଡ଼, ସେ ରେଜିଷ୍ଟ୍ରେସନ ହିସାବରେ ସମସ୍ତଙ୍କୁ ଟୋକନ ଦିଆଗଲା, ଯେନ୍ ଟୋକନ ଦିଆଗଲା ସେ ଟୋକନର ଧାନ ବି ସରକାର ଉଠାବା ଲାଗି ବର୍ତ୍ତମାନ ନାରାଜ। ବର୍ତ୍ତମାନ କହୁଛନ୍ତି ଆମର ମଣ୍ଡି ବନ୍ଦ ହେଇଗଲାନ, ମାନେ ଏତା ନୂଆ ଦୁଃଖଦ କଥା କିଛି ନୁହଁ। ଆମେ ଏତାର ପରେ ଆଉ କାଣା, ଏତାର ପରେ ଆମେ ଯେନ୍ ଆମର ଯେନ୍ ଆନ୍ଦୋଳନ ଅଛେ, ଏଇ ଆନ୍ଦୋଳନ ଆମେ ପଞ୍ଚାୟତ ସ୍ତର ଆମର ଗାଁ ସ୍ତର ତକ ନେବା ଲାଗି ଆମେ ପ୍ରସ୍ତୁତ ଅଛୁଁ। ଯଦି ସରକାର ନି ଶୁଣନ୍ ଆଉ କାଣା ଏତାର ବାବଦରେ କହିବି, ଆମେ ବହୁତ ଦୁଃଖରେ ଅଛୁ। ସରକାରଙ୍କର ଯେନ୍ ମାନେ ଚାଲିଛେ ମଧୁଚନ୍ଦ୍ରିକା, ସେ ମଧୁଚନ୍ଦ୍ରିକାରେ ଆମେ ଚାଷୀମାନେ ପେଶୀ ହଉଛୁଁ। ତ ଏତାର ଲାଗି ଆମେ ରାଜ୍ୟ ସରକାର କାଣା, ଆମେ କେନ୍ଦ୍ର ସରକାରଙ୍କ ବି ଦୃଷ୍ଟି ଆକର୍ଷଣ କରିବା ଲାଗି ଚାହୁଁଛୁ। ନିହାତି ଭାବରେ ଦେଖନ୍ତୁ, ଯୋଉ କୁଚିନା ଉପଖଣ୍ଡ ଯଦି କଥା କହିବା, କୁଚିନା ଉପଖଣ୍ଡରେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଧାନ କିଣା ପଦ୍ଧତି, ଧାନ କିଣା ଯାଉନାହିଁ, ମଣ୍ଡିରେ ପଡି ରହିଛି ହଜାର ହଜାର ବସ୍ତା, କେବେ ସମାଧାନ ହେବ, କାହିଁକି ପ୍ରଶାସନ ମାନେ ଦୃଷ୍ଟିଗୋଚର କରୁନାହାନ୍ତି? ଯୋଉ ହଜାର ହଜାର ବସ୍ତା ଧାନ ଏବଂ ଚାଷୀଙ୍କର ଇଏ ହେଉଛି ଦୁଃଖ ଥିଲା, ଚାଷୀଙ୍କର ସମସ୍ୟା ଥିଲା, କିନ୍ତୁ ଏଥିପ୍ରତି କୌଣସି ସରକାରୀ ବାବୁ ଏଥିରେ କର୍ଣ୍ଣପାତ କରୁନାହାନ୍ତି, ଇଏ ହେଉଛି ବଡ଼ ଦୁଃଖର ବିଷୟ। କିନ୍ତୁ ଯୋଉ 72 ଘଣ୍ଟାର ମହଲତ ଥିଲା ରାଜ୍ୟ ସରକାରକୁ ଦିଆଯାଇଥିଲା ବିଜେପି ପକ୍ଷରୁ, ତାହା ଆଉ କିଛି ସମୟ ପରେ ଶେଷ ହେବାକୁ ଯାଉଛି, ଏବଂ ଯୋଉ ଆଲୋଚନା ରହିଛି ସେ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ବାହାରୁଛି, ତାହା ଏହି ଅପେକ୍ଷା। ଇଏ ସମସ୍ୟା ଯୋଉ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି, ସେ ଚାଷୀଙ୍କର ସମସ୍ୟା ଦୂର ହେବ ନା ପୁଣି ଯୋଉଭଳି ସ୍ଥିତି ରହିଛି ସେଇଭଳି ସ୍ଥିତି ରହିବ, ଅର୍ଥାତ୍ ଯଥା ପୂର୍ବଂ ତଥା ପରଂ ବୋଲି ଏଠାରେ ଆମେ କହିପାରିବା। ତ ଆମ ସହିତ ଯୋଡ଼ି ରହିଥିଲା ଆମ ପ୍ରତିନିଧି ସମ୍ବଲପୁରର ମଳୟ ଭୋଇ, ଏବଂ କୁଚିଣ୍ଡାର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ଧଳ, ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣ ଦୁଇ ଜଣଙ୍କୁ, ଏବଂ ବର୍ତ୍ତମାନ ପାଇଁ ସମୟ ସରିଛି ଅର୍ଗସ୍ ବିଗ୍ ବ୍ରେକିଂକୁ, ଏଇଠି ରଖୁଛି, ନମସ୍କାର।